ଏଇ ନିଆରା ଦୃଶ୍ୟଟିକୁ ଦେଖନ୍ତୁ। ଜଣେ ଶିକ୍ଷକ ଶ୍ରେଣୀକୋଠରୀ ଭିତରେ ବସି ପାଠ ପଢ଼ାଉଛନ୍ତି, ଆଉ ତାଙ୍କ ପାଖରେ ଛିଡ଼ା ହୋଇ ରହିଛି ଏକ ମୟୂର। ତେବେ ଜଙ୍ଗଲର ପକ୍ଷୀ ମୟୂରଟି ଏହି ଶିକ୍ଷକଙ୍କ ଭଲ ପାଇବା ପ୍ରେମରେ ପଡ଼ିଯାଇଛି, ସେଇଥିପାଇଁ ତ ସେ ଶ୍ରେଣୀଗୃହ ଭିତରେ ପଶି ଶିକ୍ଷକଙ୍କୁ ଅନାଇ ରହିଛି, ଆଉ ଶିକ୍ଷକ ମଧ୍ୟ ତା ସହିତ ଭାବର ଆଦାନ ପ୍ରଦାନ କରୁଛନ୍ତି। କିଛି ନାହିଁ, ପିଲା ପଢ଼ିବେ, ତୁ ଯା, ତୁ ଉଠିକି ଗହଳି କରନା ତ, ତୁ ସବୁବେଳେ ଆସି ଗହଳି କଲେ ହବ କି ପାଠ ପଢ଼ିବା ପରା? ହଁ ଯା, ନା ପଢ଼ିବୁ ପାଠ? ନାଇଁ ଦେଖ, ମୋ ହାତରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଦେଖ କିଛି ନାହିଁ, କିଛି ନାହିଁ, ହେଲା କିଛି ନାହିଁ, କିଛି ନାହିଁ, କିଛି ନାହିଁ, ବସ୍ତା ଆଉ ତୁ କ'ଣ କରୁଛୁ ଏମିତି? ଆରେ ଆଉ ଦୁଇଟା ଚାଉଳ ଆଣରେ ଗୋଟେ କି ଡର ଲାଗୁ ନାହିଁ, ଡର ଲାଗୁ ନାହିଁ, ତେବେ ମଣିଷ ହୃଦୟର ଭଲ ପାଇବା ଓ ପ୍ରେମକୁ ବୁଝିପାରନ୍ତି ଜଙ୍ଗଲର ପଶୁପକ୍ଷୀ। ତେଣୁ ଯେଉଁ ମଣିଷ ପଶୁପକ୍ଷୀଙ୍କୁ ଭଲ ପାଆନ୍ତି, ସେମାନେ ତାଙ୍କ ଭଲ ପାଇବା ପ୍ରେମରେ ବାନ୍ଧି ହୋଇଯାଆନ୍ତି। ସେହିପରି ଏହି ଶିକ୍ଷକ ରବୀନ୍ଦ୍ର କୁମାର ତ୍ରିପାଠୀ ପଶୁପକ୍ଷୀଙ୍କୁ ଦେଖିଲେ ଆପଣେଇ ନିଅନ୍ତି, ସେଇଥିପାଇଁ ଏହି ମୟୂରଟି ମଧ୍ୟ ଶିକ୍ଷକଙ୍କର ହୃଦୟର ଭାଷା ବୁଝିପାରି ତାଙ୍କ ପଛେ ପଛେ ବୁଲୁଛି, ଆଉ ଡାକିଲେ ଆସୁଛି। ଏପରିକି ଶିକ୍ଷକ ନିଜ ହାତରେ ତାକୁ ଖାଇବାକୁ ଦେଲେ ସେ ଖୁସିରେ ତାଙ୍କ ହାତରୁ ଖାଦ୍ୟ ଖାଉଛି। ତେବେ ଏହି ଶିକ୍ଷକ ରବୀନ୍ଦ୍ର କୁମାର ତ୍ରିପାଠୀ ରାୟଗଡ଼ା ଜିଲ୍ଲା ଗୋକୁଳମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ସେ କେବଳ ଯେ ପଶୁପକ୍ଷୀଙ୍କୁ ଭଲ ପାଆନ୍ତି ତା ନୁହେଁ, ବରଂ ଯେଉଁ ବିଦ୍ୟାଳୟକୁ ଯାଆନ୍ତି ତା'ର ପରିବେଶକୁ ପ୍ରଥମେ ସଜାଡ଼ି ନିଅନ୍ତି, ଏହାପରେ ପିଲାଙ୍କ ଭବିଷ୍ୟତ ଚିନ୍ତା କରି ନିଜ ହାତରେ ଶିକ୍ଷଣୀୟ ସାମଗ୍ରୀ ତିଆରି କରି ପିଲାଙ୍କୁ ପାଠପଢ଼ାରେ ନୂଆ ଢାଞ୍ଚା ଓ ନୂଆ ଶୈଳୀ ପ୍ରୟୋଗ କରିଥାନ୍ତି। ଏଥିସହିତ ସେ ଅନୁସନ୍ଧାନ ନିରୀକ୍ଷଣ ବ୍ୟକ୍ତି ହିସାବରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଶିକ୍ଷଣ ଦେବାରେ ବି ମାହିର। ସେପଟେ ପରିବେଶ ପ୍ରତି ଯେତିକି ତାଙ୍କର ଶ୍ରଦ୍ଧା ଆଉ ଭଲ ପାଇବା ରହିଛି, ଠିକ୍ ସେହିପରି ଅନ୍ୟମାନଙ୍କୁ କେବଳ ମଣିଷ ନୁହେଁ ପଶୁପକ୍ଷୀଙ୍କୁ ବି ସେ ଅତି ଭଲ ପାଆନ୍ତି। ତେଣୁ ପଶୁପକ୍ଷୀ ତାଙ୍କୁ ସୁରକ୍ଷିତ ମନେ କରି ତାଙ୍କ ପଛେ ପଛେ ମଧ୍ୟ ବୁଲିଥାନ୍ତି। ସେହିପରି ଏହି ମୟୂରଟିକୁ ସେ ଏତେ ଭଲ ପାଆନ୍ତି ଯେ ବିଦ୍ୟାଳୟ ଭିତରେ ପିଲାଙ୍କୁ ପାଠ ପଢ଼ାଉଥିବା ସମୟରେ ଆପେ ଆପେ ଚାଲି ଆସେ ଏହି ମୟୂରଟି। ଏପରିକି ପିଲାଙ୍କ ପ୍ରାର୍ଥନାରୁ ସ୍କୁଲ ଶେଷ ଘଣ୍ଟି ବାଜିବା ଯାଏଁ ମୟୂରଟି ଶିକ୍ଷକଙ୍କ ସାଥିରେ ରହିଥାଏ, ଆଉ ସ୍କୁଲ କୋଠରୀ ଭିତରକୁ ଚାଲି ଆସି ଶିକ୍ଷକ ରବୀନ୍ଦ୍ରଙ୍କୁ ଖୋଜିଥାଏ, ଯାହା ମଣିଷ ଓ ଜଙ୍ଗଲୀ ପକ୍ଷୀଙ୍କ ମଧ୍ୟରେ ଥିବା ଭଲ ପାଇବାର ଏହା ଏକ ନିଦର୍ଶନ। ଟମାଟୋ ଖାଇବ କି? ଯେ ପାଠ ନ ପଢ଼ିବ ତାକୁ ତା ଫୁଙ୍କ ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।